ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳର ସୁନେଲି କିରଣ କେମିତି ଲାଗୁଛି ସାଙ୍ଗମାନେ? ସମସ୍ତେ କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ। ଗାଁରେ ଏବେ ତ ବହୁତ ସୁନ୍ଦର ସୁନ୍ଦର ପନିପରିବା ଚାଷ ହେଉଥିବ ଆଉ ସମସ୍ତେ ତ ପୂଜା ପର୍ବରେ ଦେଖିବେ। ଆମେ ତ ସମସ୍ତେ ଏନ୍ଜୟ କର, ବାସ୍, ବହୁତ ଭଲ ରୁହ। Okay, bye bye. ଚାଲନ୍ତୁ, ଆଜି ବନେଇବା ସୁଜିର ପୋଡ଼ପିଠା। ପୋଡ଼ପିଠା କରିବା ପାଇଁ ଅଳ୍ପ କିଛି କ୍ଷୀର ନେଇଛି। ତାପରେ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ କୋରା, ଅଦା ଛେଚିକି ରଖିଛି। ଏକୁ ଭଲସେ ତା ଦେହରେ, କ୍ଷୀର ଦେହରେ ପକେଇକି ଭଲ ଭାବରେ ଗୋଳେଇବା। ଏପଟରେ ମୁଁ ସୁଜିକି କିଛି ସମୟ ପାଇଁ ଭିଜେଇ ନେଇଥିଲି। ତାପରେ ଭଲସେ ତାକୁ ଗ୍ରାଇଣ୍ଡର କରିନେଲି। ତାପରେ କ୍ଷୀର ଦେହରେ ପକେଇକି ଭଲ ଭାବରେ ଖଳି ଜନ୍ତିଲି। ତାପରେ ଗୋଟେ କଦଳୀ ପତ୍ର ପକେଇଦେଲି। ତା ଦେହରେ ଅଳ୍ପ କିଛି ଘିଅ ଦେଇ ଦେଇଥିଲି, କଦଳୀ ପତ୍ରରେ ଲଗେଇ ଦେଇଥିଲି। ଆଉ ଯେଉଁ ଜନ୍ତିକି ରଖିଥିଲି, ତାକୁ ଭଲ ଭାବରେ ସବୁକୁ ପକେଇକି ହାତରେ ସମାନ କରିଦେଲି। ମାନେ ଅଳ୍ପ ଜାଳରେ, ହାଲକା ଜାଳ ଦେହରେ ଆଉ ତାକୁ ଚୁଲିରେ ବସେଇଦେଲି, କାହିଁକିନା ଗାଁରେ ତ ଚୁଲିରେ ରୋଷେଇ ହୁଏ। ଚୁଲିରେ ତ ଗୋଟେ ଘଣ୍ଟା ପାଇଁ ମୁଁ ପିଠାକୁ ଛାଡ଼ି ଦେଇଥିଲି। ତ ଏବେ ଓହ୍ଲେଇକି ଆଣିଲି, ଦେଖିଲି ଯେମିତି ଦେଖାଯାଉଛି ପିଠାଟା ଆମର ପୁରା ଛେନା ପୋଡ଼ ଭଳି। ଆଉ କାଟୁଛି, ଦେଖନ୍ତୁ କେତେ ସ୍ମୁଥରେ କାଟୁଛି, ପୁରା ସ୍ପଞ୍ଜ ଭଳିଆ ହେଇଛି। ବହୁତ ପିଠା ଖାଇସାରିଲୁ। ତାପରେ ଆଜି ସକାଳେ ଦେଖିଲା ବେଳକୁ ମିସ୍ତ୍ରୀ ଆମର ଆସିଛନ୍ତି, ମାର୍ବଲ ପଡ଼ୁଛି ଘରେ। ଏପଟେ ଆମର ଘର ମାର୍ବଲ ପଡ଼ିକି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଡିଜାଇନ୍ ହେଇଛି ଓ କାନ୍ଥର। ଏଇଟା ମାର୍ବଲ, ଏଇଟା ତଳେ ହ୍ୱାଇଟ୍ କଲର୍ର। ଏପଟେ ମୋ ଟେଲର୍ ରହିଛି ରୁମ୍ରେ। ଏଇଟା ଆମର ବାରଣ୍ଡା। ଏବେ ଆମର ଘରର କଲର୍ ସରିଗଲା ପରେ ଏଇଟା ଛାତ ଉପରେ ଆମର ଡିଜାଇନଟା ହେଇଛି। ସାଙ୍ଗମାନେ, ଆମର ଛାତ ଉପରେ ଡିଜାଇନଟା କେମିତି ହେଇଛି ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଘର କେମିତି କ'ଣ ଲାଗୁଛି ତ ମୋତେ ନିହାତି ଜଣେଇବେ। ଭଲ ଲାଗିଲେ ସୁନ୍ଦର ଲାଇକ୍, କମେଣ୍ଟ ଟିକେ କରିଦେବେ। ଆହୁରି କାମ ଚାଲିଛି। ମିସ୍ତ୍ରୀ ଆମର ଏଠି ଫୁଲ ସବୁ କାଟୁଛନ୍ତି। ଆହୁରି ଚଢ଼େଇ ଗୋଟେ କାଟିବାର ଅଛି, ଚଢ଼େଇ କାଟି ନାହାନ୍ତି ଏ ପର୍ଯ୍ୟନ୍ତ। ମୋ ପୁଅ ସବୁବେଳେ କହିବ, "ମାମା, ତୁମେ ସଜ ହଉଛ, ମୋତେ ଟିକେ ସଜ କରୁନ।" ଆଜି ମୁଁ ତାକୁ ମୋର ପଛକୁ ସବୁ ଘୁଞ୍ଚ। ଚୁଡ଼ି ଆଉ ଟିକିଲି, ଆଇବ୍ରୋ, ଲିପଷ୍ଟିକ୍ ସବୁ ଲଗେଇକି ସଜ କରିଛି। ପୁଅ ମୋର ଝିଅ ଭଳି ଦେଖାଯାଉଛି କ'ଣ?